ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗାଁ ଷ୍ଟାଇଲ୍ ଛତୁ ତରକାରୀ। ଛତୁ ତରକାରୀ ତ ଆପଣମାନେ ବହୁତ ପ୍ରକାର କରି ଖାଇଛନ୍ତି। ଏହିପରି ଥରେ ଗାଁ ଷ୍ଟାଇଲ୍ର କରିକିରି ଖାଆନ୍ତୁ। ଦେଖନ୍ତୁ, ଛତୁ ଆଣିଛି। ଏଇଭଳି ଯେଉଁଗୁଡ଼ା ଖରାପ ଛତୁ, ସେଗୁଡ଼ାକ ବାଛିଦେବି। ତା ଦେହରୁ କୁଟା ଏବଂ ତାର ଯେଉଁ କଳା କଳା ତଳ ପଟ ଗୁଡ଼ାକ, ସେଗୁଡ଼ା ସବୁ ବାଛିକି ନେଇ ଆସିବି। ମୁଁ ବର୍ତ୍ତମାନ ବାଛିକି ନେଇ ଆସିଛି, ତା ସହିତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ବାଛି ନେଇ ଆସିଛି। ତାକୁ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ଗୋଲ କରି କାଟି ନେଇଛି। ଏଥିପାଇଁ ମୁଁ ମସଲା ନେଇ ଆସିଛି: ଧଳା ସୋରିଷ, ଜିରା, ପୋସ୍ତ, ଖଣ୍ଡ କାଜୁ ଏବଂ ତା ସହିତ ରସୁଣ ଏବଂ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ତାକୁ ସବୁ ନେଇ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବରେ ବାଟିକି ନେଇ ଆସିବି। ଦେଖନ୍ତୁ, କଡ଼େଇ ବସାଇଦେଲି। ତା ଦେହରେ ବଡ଼ି କିଛି ଭାଙ୍ଗିକିରି ଖଣ୍ଡ କରିକିରି ଗୁଣ୍ଡ କରିଦେଇକିରି ତାକୁ ବର୍ତ୍ତମାନ ମୁଁ ଭାଜି ନେଇଯାଉଛି। ବର୍ତ୍ତମାନ ତେଲ ପକେଇନି, ଖାଲି କଡ଼େଇରେ ଟିକେ ଭାଜି ନେବି। ଟିକେ ଲାଲ ହେଇ ଆସିଲେ ସେଥିରେ ଦେଇଦେବି ତେଲ। ମୁଁ ବର୍ତ୍ତମାନ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁବେ ଯେଉଁ ତେଲ, ସେଇ ତେଲ ଦେଇପାରିବେ। ବର୍ତ୍ତମାନ ବଡ଼ି ଗୁଡ଼ିକ ଭଲ ଭାବରେ ଲାଲ ହେଇଗଲାଣି। ଏଥର ତାକୁ ସବୁ ମୁଁ କାଢ଼ିକି ନେଇଯିବି। ବର୍ତ୍ତମାନ ବଡ଼ି ଗୁଡ଼ିକ ମୁଁ କାଢ଼ିକିରି ରଖିଦେଲି। ଏଥର କଡ଼େଇଟିକୁ ପୁଣି ଥରେ ବସାଇଦେଲି। ସେଥିରେ ଦେଇଦେଲି ଅଳ୍ପ ଟିକେ ସୋରିଷ ତେଲ। ତା ସହିତ ଦେଖନ୍ତୁ, ଛତୁ ଗୁଡ଼ିକ ଯେପରି ଗୋଲ ଗୋଲ କରି କାଟିଥିଲି, ସେଗୁଡ଼ିକ ବର୍ତ୍ତମାନ ଭାଜି ନେବି। ଛତୁକୁ ହାଇ ଫ୍ଲେମ୍ରେ ଭାଜିବି। ଟିକେ ପାଣି ମରି ଆସିଲେ ସେଥିରେ ଦେଇଦେବି ଲୁଣ ଏବଂ ହଳଦୀ। ପ୍ରଥମେ ଲୁଣ ହଳଦୀ ଦେଲେ ଛତୁରୁ ବେଶୀ ପାଣି ବାହାରିବ। ତେଣୁ ପାଣି ମରିବା ପରେ ମୁଁ ବର୍ତ୍ତମାନ ଲୁଣ ହଳଦୀ ଦେଇଦେଲି। ଫଳରେ ଛତୁ ଗୁଡ଼ିକ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ଛତୁ ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଗୋଟେ କଡ଼କୁ ତାକୁ ଟେକିଦେବି। ଟେକି ଦେଇକି ସେଥିରେ ପକାଇଦେଲି ଆଉ ଅଳ୍ପ ଟିକେ ତେଲ। ତା ଦେହରେ ମୁଁ ବର୍ତ୍ତମାନ କାଟିକି ରଖିଛି ଆଳୁ ଗୁଡ଼ିକ। ଏହିପରି ସରୁ ସରୁ କରି କାଟିଛି। ବର୍ତ୍ତମାନ ଆଳୁକୁ ତା ଦେହରେ ଦେଇଦେଲି। ଆଳୁକୁ ଦେଇଦେଇ ଆଳୁକୁ ଟିକେ ଭାଜି ନେବି। ଟିକେ ପରେ, ଗୋଟେ ମିନିଟ୍ ଏହିପରି ଭାଜିଲା ପରେ, ଆଳୁରୁ ଟିକେ ପାଣି କମି ଆସିଲେ ବର୍ତ୍ତମାନ ଛତୁ ଆଳୁ ସବୁ ମୁଁ ମିଶାଇ ନେବି। ମିଶାଇ ନେଇ ଏକାଥରକେ ତାକୁ ଭାଜି ନେବି। ଦେଖନ୍ତୁ, ଛତୁ ମିଶାଇ ଦେଲି ଆଳୁ ସହିତ। ବର୍ତ୍ତମାନ ତାକୁ ଟିକେ ଭାଜି ନେବି। ଏଥର ବାଟିକି ରଖିଥିବା ମସଲାକୁ ମୁଁ ତା ଦେହରେ ଦେଇଦେବି। ଦେଖନ୍ତୁ, ଯେଉଁ ବେସର ବାଟିକି ରଖିଥିଲି, ତାକୁ ଦେଇଦେଲି ଏବଂ ସେଥିରେ ଦେଇଦେଲି ଆବଶ୍ୟକ ମୁତାବକ ପାଣି। ବର୍ତ୍ତମାନ ଛତୁଟା ଟିକେ ସିଝିବ। ଦେଖନ୍ତୁ, ଆପଣ ଭାବିବେ ଯେ ଏତିକି ଜିନିଷ ପରିବାରେ ଏତେ ଅଧିକ ପାଣି ଦିଆହେଇଛି, କିନ୍ତୁ ଦେଖନ୍ତୁ ପାଣି କିପରି ମରିଯିବ। ଏଥିରେ ଆବଶ୍ୟକ ଅନୁସାରେ ଦେଇଦେଲି ଲୁଣ ଏବଂ ହଳଦୀ। ଛତୁରେ ଲୁଣ ହଳଦୀ ଦେଇଥିଲି, ତେଣୁ ଆପଣ ଦେଖିକିରି ଦେବେ। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି ଫ୍ଲେମ୍କୁ ମିଡ଼ିୟମ୍ କରିକିରି। ବର୍ତ୍ତମାନ ଆଳୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଆଳୁ ଗୁଡ଼ିକ ମୋର ଏହା ମଧ୍ୟରେ ସିଝିଗଲାଣି। ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଆଳୁ ଗୁଡ଼ିକ ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏଥର ମୁଁ ତା ଦେହରେ ପକାଇଦେବି ଆମ୍ବୁଲ। ଆମ୍ବୁଲ ମୁଁ ବର୍ତ୍ତମାନ ରଖିଛି। ଆପଣ ଯେତିକି ଚାହିଁବେ ଖଟା, ଆପଣଙ୍କର ପରିବା ଯେତିକି ହେଇଥିବ ତରକାରୀ, ସେଇ ଅନୁସାରେ ଆପଣ ଆମ୍ବୁଲ ପକାଇବେ। ମୁଁ ଏଥିରେ ଆମ୍ବୁଲ ଦେଇଦେଲି। ମନେ ରଖନ୍ତୁ, ଆଳୁ ସିଝିବା ପରେ ଆମ୍ବୁଲ ଦେବେ, ନହେଲେ ଆଳୁ ଗୁଡ଼ିକ ଭଲ ଭାବରେ ସିଝିବନି। ବର୍ତ୍ତମାନ ଆମ୍ବୁଲ ଦେଇଦେଇ ତାକୁ ଟିକେ ଘୋଡ଼େଇ ଦେଲି 2 ମିନିଟ୍, ଭଲ ଭାବରେ ଆମ୍ବୁଲଟା ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ 2 ମିନିଟ୍ ପରେ ଘୋଡ଼ା କାଢ଼ିଦେଲି। ଦେଖନ୍ତୁ, ଛତୁରୁ ମଧ୍ୟ ପାଣି ମରି ଆସିଲାଣି। ବର୍ତ୍ତମାନ ତାକୁ ଅଜାଡ଼ି ନେବି ଗୋଟେ ବାସନରେ। ବର୍ତ୍ତମାନ କଡ଼େଇ ଟିକେ ସଫା କରି ବସାଇଦେଲି। ତା ଦେହରେ ଦେଇଦେଲି ଟିକେ ତେଲ ଏବଂ ଦେଇଦେଲି ଟିକେ ଫୁଟଣ ଏବଂ ଟିକେ ଜିରା। ବର୍ତ୍ତମାନ ଫୁଟଣ ଜିରା ଭଲ ଭାବରେ ଫୁଟିଗଲାଣି। ତା ସହିତ ଦେଇଦେଲି ଟିକେ ଭେସୁଙ୍ଗା ପତ୍ର। ଆପଣ ଚାହିଁଲେ ଏଠାରେ କଞ୍ଚା ଲଙ୍କା ଦେଇପାରିବେ। ମୁଁ କଞ୍ଚା ଲଙ୍କା ଦେଇନି। ବର୍ତ୍ତମାନ ପିଆଜ କାଟିକିରି ତା ଦେହରେ ପକାଇଦେଲି। ରସୁଣ ମୁଁ ବାଟିଛି ମସଲାରେ। ଏଠାରେ ମୁଁ ପିଆଜ ଦେଇକି ତରକାରୀରେ ଛୁଙ୍କ ଦେବି। ଦେଖନ୍ତୁ, ପିଆଜକୁ ମୁଁ ଭାଜି ନେଉଛି। ପିଆଜ ଭଜା ଆମର ହେଇ ଆସିଲାଣି ଅଧା ଅଧି। ଏହି ସମୟରେ ଦେଇଦେବି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ଲଙ୍କା ଗୁଣ୍ଡ ଦେଇଦେଇ ଟିକେ ଭାଜି ଦେଇ ବାସ୍ ତା ଦେହରେ ଢାଳିଦେବି ଆମର ରହିଥିବା ଛତୁ ତରକାରୀକୁ। ଦେଖନ୍ତୁ, ଅତି ସହଜରେ, କେତେ ସୁନ୍ଦର ଭାବରେ, କେତେ ସହଜରେ ଆମର ତରକାରୀଟା ହେଇଗଲା। ଏବଂ ତରକାରୀ ଢାଳି ସାରିଲା ପରେ ତା ଦେହରେ ଦେଇଦେବି ବଡ଼ି। ତରକାରୀକି ଦେଖିକି ଆପଣ ବଡ଼ି ଦେବେ। ମୁଁ ସବୁଯାକ ବଡ଼ି ଭାଜିଥିଲି ବୋଲି ଆପଣ ଭାବନ୍ତୁନି ଯେ ସବୁଯାକ ଦେବି। ଯେତିକି ଆବଶ୍ୟକ, ସେଇ ଅନୁସାରେ ମୁଁ ବଡ଼ି ଦେଲି। ଏବଂ ଦେଖନ୍ତୁ, ବଡ଼ିଟା କିପରି ତରକାରୀରୁ ସବୁଯାକ ଝୋଳ ଟାଣି ନେଉଛି। ତରକାରୀର ଝୋଳ କମିଗଲାଣି। ଏବଂ ଏଠାରେ କାଟିକିରି ଫାଳ କରିକି ଗୋଟେ କଞ୍ଚା ଲଙ୍କା ଆପଣ ଦେଇଦେବେ। ଫଳରେ କଞ୍ଚା ଲଙ୍କାର ଫ୍ଲେଭରଟା କଞ୍ଚା କଞ୍ଚା ରହିବ ଏବଂ ତରକାରୀଟା ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ। ଏଥର ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରିଦେଲି। ଏଇ ଅଫ୍ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ଘୋଡ଼େଇକି ରଖିଦେବି। ବାସ୍, ଗୋଟେ ମିନିଟ୍ ପରେ ଏଥର କାଢ଼ିକି ସର୍ଭ କରୁଛି। ଆପଣ ଦେଖନ୍ତୁ ଆମର ଟେଷ୍ଟି ଗାଁ ଷ୍ଟାଇଲ୍ର ଛତୁ ତରକାରୀ। ଖାଇବାକୁ ଭାରି ସୁଆଦିଆ, ଖୁବ୍ କମ୍ ପରିଶ୍ରମ, ଖୁବ୍ କମ୍ ମସଲାରେ ଆମର ପ୍ରସ୍ତୁତ ହୋଇପାରୁଥିବା ଏହି ସୁନ୍ଦର ଆଇଟମ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହିପରି ଭାବରେ ଗରମ ଗରମ କରି ପଖାଳ, ଗରମ ଯାହା ସହିତ ବି ଖାଆନ୍ତୁ, ଭାରି ସୁନ୍ଦର ଟେଷ୍ଟ ଲାଗିବ। ଥରେ କରିକି ଦେଖନ୍ତୁ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.